ଦୁର୍ଗମର ନିଆରା ବାଲିଯାତ୍ରା ଗ୍ରାମଦେବୀଙ୍କୁ ପୂଜା କରି ଧୁମଧାମରେ ବାଲିଯାତ୍ରା ମନାଇଛନ୍ତି ଦୁର୍ଗମବାସୀ। 22 ବର୍ଷର ଅପେକ୍ଷାର ଅନ୍ତ ପରେ ବାଲିଯାତ୍ରା ମନାଇଲେ ନେହେରୁପାଲି ଦୁର୍ଗମବାସୀ। ବଡ଼ ପାହାଡ଼ ପରିବେଷ୍ଟିତ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ ଜଣାଶୁଣା। ଜିଲ୍ଲାର ଆଦିବାସୀ ହିନ୍ଦୁ ରୀତିନୀତି ଅନୁଯାୟୀ ବିଭିନ୍ନ ପର୍ବପର୍ବାଣି ପାଳନ କରିଥାନ୍ତି, ସେଥିମଧ୍ୟରୁ ବାଲିଯାତ୍ରା ଅନ୍ୟତମ। ଏହି ବାଲିଯାତ୍ରାରେ ଗ୍ରାମର ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହ ଭୀମା ଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଜିଲ୍ଲାର ପ୍ରାୟ ସବୁ ଗାଁରେ ବାଲିଯାତ୍ରା 3 ବର୍ଷ କିମ୍ବା 5 ବର୍ଷକୁ ଥରେ ପାଳନ କରାଯାଇଥାଏ, କିନ୍ତୁ କୋଟପାଡ଼ ବ୍ଲକର ନେହେରୁପାଲି ଗାଁରେ ଦୀର୍ଘ 22 ବର୍ଷ ପରେ ପାଳିତ ହୋଇଛି ବାଲିଯାତ୍ରା। ଆମର ପୂର୍ବପୁରୁଷର ନୀତି ନିୟମ ରହିଛି, ଆମର ଚାଷବାସ ପାଇଁ ବା ଦେବାଦେବୀ ପାଇଁ ଆମେ 3 ବର୍ଷକୁ 5 ବର୍ଷକୁ ଏମିତି ଥରେ ବାଲିଯାତ୍ରା କରୁ, ଏଇଟା 22 ବର୍ଷ ତଳେ। ଆଦିବାସୀ ପରମ୍ପରା ଓ ଭାଇଚାରାର ନିଚ୍ଛକ ଉଦାହରଣ ହେଉଛି ନେହେରୁପାଲିର ବାଲିଯାତ୍ରା। ଏହି ବାଲିଯାତ୍ରା ଗାଁରେ ଦୀର୍ଘ 3 ମାସ ପୂର୍ବରୁ ଆରମ୍ଭ ହୋଇଥାଏ, ତେବେ ଶେଷ 4 ଦିନ ଏହା ନିଆରା ଢଙ୍ଗରେ ପାଳିତ ହୁଏ। ଯାତ୍ରାର ପ୍ରଥମ ଦିନରୁ ଗ୍ରାମବାସୀ ପ୍ରଥମେ ନଦୀରୁ ବାଲି ଆଣିଥାନ୍ତି, ପରେ ଗାଁର ପ୍ରତ୍ୟେକ ଘରୁ ଧାନ, ମୁଗ, ବିରି, ମାଣ୍ଡିଆ, ସୋରିଷ ଆଦି ବିଭିନ୍ନ ପ୍ରକାର ଶସ୍ୟକୁ ନେଇ ଅଣାଯାଇଥିବା ସେହି ନଦୀ ବାଲିରେ ବୁଣିଥାନ୍ତି। ତାପରେ ଯାତ୍ରାର ଶେଷରେ ସେହି ଶସ୍ୟ ଦ୍ୱାରା ବାଲିରେ ହୋଇଥିବା ଗଛକୁ ବାଉଁଶ ଚାଙ୍ଗୁଡ଼ାରେ ରଖି ମୁଣ୍ଡରେ ଧରି ବିରାଟ ପଟୁଆର ସହ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଗାଁରୁ ବାହାରି ଗ୍ରାମ ଦେବତୀଙ୍କ ପାଖରେ ସମର୍ପଣ କରନ୍ତି। ଏହା ଆଦିବାସୀଙ୍କ ଏକ ନିଆରା ପରମ୍ପରା। ଆମର ଶ୍ରୀ ପଞ୍ଚମୀ ଦିନଠୁ ଆରମ୍ଭ ହୋଇଥିଲା, 14 ତାରିଖରୁ ଆଜି ହେଉଛି ଶେଷ ଦିନ। ଏଠି ଦୀର୍ଘ 3 ମାସ ଧରି ଆମର କାର୍ଯ୍ୟକ୍ରମ ଚାଲିଥିଲା। ଏଠି ଭୀମା ଦେବତାକୁ ପୂଜା କରନ୍ତି। ଦୀର୍ଘ 22 ବର୍ଷ ହୋଇଗଲା, 2002 ମସିହାରେ ହୋଇଥିଲା ଲାଷ୍ଟ ଟାଇମ୍, ତାପରେ ଏଇଟା ହେଉଛି 2024। ବହୁତ ଦିନ ପରେ ବାଲିଯାତ୍ରା ହେଲା, ତାପରେ ସବୁ ଆଖପାଖ ଗାଁରୁ ସବୁ ଆସୁଛନ୍ତି ଦେଖିବା ପାଇଁ ବୋଲି, ଦୋକାନ ବାଡ଼ି ବି ଲାଗିଛି, ତ ଗାଁ ପୁରା ଚହଳ ସୃଷ୍ଟି କରିଛି। ଗ୍ରାମଦେବୀଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସର ପର୍ବ ହେଉଛି ବାଲିଯାତ୍ରା, ସେଥିପାଇଁ ଗାଁର ପ୍ରତ୍ୟେକଟି ଲୋକ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।